ଆଜି ଆମେ କରୁଛୁ, ଆଜି ଥିଲା ଆମର ହେଲମେଟ୍ ଉପରେ ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ। ହେଲମେଟ୍ ଇଣ୍ଡିଆ କୋଆଲିସନ୍ ଅଛି, ତା ସହିତ ଏବଂ ବିଭିନ୍ନ ଏନଜିଓ ଆମର ସାରା ଭାରତ ବର୍ଷରେ ମିଶିକି ଏ କାର୍ଯ୍ୟକ୍ରମକୁ କରୁଛୁ ଯେ ଆମର ଫେକ୍ ହେଲମେଟ୍ ବିକ୍ରି ହେବ ନାହିଁ, ଆମେ କେବଳ ଆଇଏସ୍ଆଇ ମାର୍କକୁ ପ୍ରମୋଟ୍ କରାଇବା। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନଭେମ୍ବର 26 ତାରିଖ 2020ରେ ନୋଟିଫିକେସନ୍ କରିଥିଲେ ଯେ ହେଉଛି ଆମେ ଫେକ୍ ହେଲମେଟ୍କୁ ବ୍ୟାନ୍ କରିବା ଏବଂ ଆଇଏସ୍ଆଇ ମାର୍କକୁ ପ୍ରମୋଟ୍ କରିବା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ହେଉଛି ଜୁନ୍ 1ରୁ ତାକୁ ଲାଗୁ କରିଛନ୍ତି ସାରା ଭାରତବର୍ଷରେ। ସିଏ ହେଉଛି ଆମେ କେବଳ ଯେମିତି ଇଏ ଆଇଏସ୍ଆଇ ମାର୍କକୁ ପ୍ରମୋଟ୍ କରିବା। ଏବଂ ଆଜି ଯେଉଁ ଆମେ ଗୋଟେ ହେଲମେଟ୍ ଏଠି ଭାଙ୍ଗିଲୁ, ସିଏ ହେଉଛି ଫେକ୍ ହେଲମେଟ୍। ରାସ୍ତାରେ ଆମେ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, କେମିତି ପଡ଼ିକି ହେଉଛି ଭାଙ୍ଗିଲେ, ସେଟା ଆମର ମୁଣ୍ଡକୁ କ୍ଷତି କରୁଛି ଏବଂ ଆଇଏସ୍ଆଇ ମାର୍କ ହେଉଛି ଆମକୁ ସୁରକ୍ଷା ଦେଉଛି, ଯେଉଁଥିରେ କି ଆମର ଫେକ୍ ହେଲମେଟ୍ ଦ୍ୱାରା ଆମେ ଯେଉଁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆମର ଯେତିକି ଆକ୍ସିଡେଣ୍ଟ ହେଉଛି ତାର 30% ହେଉଛି ମୃତ୍ୟୁ ହେଉଛି କେବଳ ଫେକ୍ ହେଲମେଟ୍ ପାଇଁ। ଜନସାଧାରଣଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏବଂ ଲୋକଙ୍କୁ ବୁଝେଇବୁ ଯେ ଆପଣମାନେ ଯେତେବେଳେ ହେଲମେଟ୍ କିଣୁଛନ୍ତି, ଏତେ ଦାମ ଦେଇକି ଗାଡ଼ି କିଣୁଛନ୍ତି, ସେଇ ତୁଳନାରେ ଭଲ ହେଲମେଟ୍ଟିଏ କିଣନ୍ତୁ ଏବଂ ନିଜର ସୁରକ୍ଷା ନିଜେ କରନ୍ତୁ। ଆମର ଡୁପ୍ଲିକେଟ୍ ହେଲମେଟ୍ ତ ବିକ୍ରି ହେଉଛି, କିନ୍ତୁ ତାକୁ ଜନସାଧାରଣ ଜାଣିବେ ଯେତେ ବର୍ତ୍ତମାନ ଯେଉଁ ହେଲମେଟ୍ ବିକ୍ରି କରିବେ, ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଗୋଟେ ହେଉଛି ଆଣିବେ, ସାର୍ଟିଫିକେଟ୍ ଆଣିବେ ଆଇଏସ୍ଆଇ ମାର୍କ ବିକ୍ରି କରିବା ପାଇଁ। ଯିଏ ତାକୁ ଠକିବ, ତାହେଲେ ତାଙ୍କ ପାଇଁ ଆଇନର ଆଶ୍ରୟ ନିଆହେବ, ସେମାନଙ୍କୁ ଫାଇନ୍ କରାହେବ, ତାଙ୍କ ନାଁରେ କେସ୍ ହେବ। ଏଇ ଯେଉଁ ଆଜି ଯେଉଁ ଫେକ୍ ହେଲମେଟ୍ ଉପରେ ଆମେ ଯେଉଁ ପ୍ରୋଗ୍ରାମଟି କରିଛୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ଆମେ Women and Child Welfare Society Cuttack ଏବଂ ଆମ ଅନୁଷ୍ଠାନ ଜାଗେଶ୍ୱରୀ ଯୁବକ ସଂଘ ନିମାପଡ଼ା ଉଭୟ ମିଳିତ ଆନୁକୂଲ୍ୟରେ ଆମେ ଏଇ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଫେକ୍ ହେଲମେଟ୍ ଗୁଡ଼ାକୁ ବ୍ୟାନ୍ କରିବା ଏବଂ ଆଇଏସ୍ଆଇ ବ୍ରାଣ୍ଡର ଯେଉଁ ହେଲମେଟ୍ ବଜାରରେ ବିକ୍ରି ହେଉଛି, ତାକୁ କେମିତି ପ୍ରମୋଟ୍ କରାଇବା। ତେଣୁ ନିଶ୍ଚିତ ଭାବରେ ଆମେ ଏହା ମାସିଭ୍ ସ୍କେଲ୍ର କ୍ୟାମ୍ପେନ୍ ଆଗକୁ କରିବାକୁ ଯାଉଛୁ। ଖାଲି ପୁରୀ ଜିଲ୍ଲା ନୁହେଁ, ଏଇଟା ସାରା ଓଡ଼ିଶାରେ କେମିତି ସରକାରଙ୍କ ଉପରେ ଏଇଟା ନଜରକୁ ଆସିବ ଏବଂ ସରକାର କେମିତି ଭାବରେ ଏଇଟା ଗୋଟେ ନୋଟିଫିକେସନ୍ ବାହାର କରିବେ ଯେ ଆଇଏସ୍ଆଇ ମାର୍କର ସମସ୍ତ ଗାଡ଼ି ଚାଳକମାନେ, ଟୁ ହ୍ୱିଲର ଗାଡ଼ି ଚାଳକମାନେ ବ୍ୟବହାର କରନ୍ତୁ ଏବଂ ଡୁପ୍ଲିକେଟ୍ ଏବଂ ନକଲି ଆଇଏସ୍ଆଇ ମାର୍କକୁ ବ୍ୟାନ୍ କରନ୍ତୁ, ଯେଉଁଥିରେ କି ଆଇଏସ୍ଆଇ ମାର୍କର ନକଲି ବ୍ରାଣ୍ଡ ମଧ୍ୟ ମାରିକିରି ସେମାନେ ନକଲି ହେଲମେଟ୍ ଦେହରେ ବିକ୍ରି କରିଦେଉଛନ୍ତି। ସେଇଟା ଆଉ କରିବେ ନାହିଁ ଏବଂ ରାସ୍ତା କଡ଼ରେ ଯେଉଁମାନେ ବି ବୁଲୁଛନ୍ତି, ବିକୁଛନ୍ତି ହେଲମେଟ୍, ସେମାନେ ମଧ୍ୟ ବିକ୍ରି କରିବେ, କିନ୍ତୁ ଯଦି ବିକ୍ରି କରିବେ, ସେମାନେ ଗଭର୍ଣ୍ଣମେଣ୍ଟର ସାର୍ଟିଫାଏଡ଼ରେ ସାର୍ଟିଫିକେଟ୍ ଧାରୀ ହେଇଥିବେ ଏବଂ ଆଇଏସ୍ଆଇ ବ୍ରାଣ୍ଡର ଅରିଜିନାଲ୍ ହେଲମେଟ୍କୁ ସେମାନେ ବିକ୍ରି କରିବେ। ସେଇଟା Government of Odisha, Government of India notification ବଳରେ ଆମେ ଏଇ କାର୍ଯ୍ୟକ୍ରମ ସବୁ ଲୋକ ଅଭିମୁଖୀ କରିବୁ ଏବଂ ଯେତେ ଗାଡ଼ି ଚାଳକ ସବୁ ଅଛନ୍ତି, ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଏହା ପହଞ୍ଚେଇବୁ। କାରଣ ଯିଏ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ସଡ଼କରେ ଗାଡ଼ି ଚଲେଇଲା ବେଳେ ନିହାତି ପକ୍ଷରେ ଆମ ଜୀବନକୁ ସିକ୍ୟୁର୍ଡ଼ ରଖିବା ଦରକାର। ତେଣୁ ଲାଇଫକୁ ସିକ୍ୟୁର୍ଡ଼ କରିବା ପାଇଁ ଆଇଏସ୍ଆଇ ମାର୍କ ବ୍ରାଣ୍ଡ ହେଉଛି ସବୁଠୁ ବେଷ୍ଟ ହେଲମେଟ୍, ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାର୍ଟିଫାଏ ଦେଇଛି।